ଗାଁର ବି ଏମିତି ରାସ୍ତା ଥିବନି, କୋଉଠି ବି ନଥିବ, ମତେ କାହିଁ ଲାଗୁନି। ପୁରା ଲାଲ ମାଟି ଏଠିକାର ଟୋଟାଲ। ମାନେ ଏତେ କଦୁର୍ଯ୍ୟ ରାସ୍ତା ଯେ ନ କହିବାର କଥା। କରିଦଉଛନ୍ତି କିନ୍ତୁ ନିଜ ରାସ୍ତାଟା ଗୋଟେ ଠିକ କରୁନାହାନ୍ତି। କଣ ଭାବୁଛୁ ବସିକି? କଣ କରିବୁ? କାହା ସହିତ ଯାଇ ପହଞ୍ଚିନେ? ଆଚ୍ଛା, ହ୍ୟାଲୋ, ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଗୋଟିଏ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଜମା ବି ଲେଟ୍ କରିବାନି, ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଷ୍ଟାର୍ଟ କରିବା, ଚାଲନ୍ତୁ। ବାବା ନା, ଜଲ୍ଦି ଜଲ୍ଦି ଲେଖ। ଦେଖୁଛି। ହଁ, ଲେଖି ସାରିଲେ ସରପ୍ରାଇଜ ଅଛି। ଆମେ ଆଜି ଯାକେ ଯିବୁ, କହିବୁନି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ବାବା, ବାବାନା ଲେଖି ସାରିଅ, ତାପରେ ଆମେ ଆଉ ଯିବା। ଗୋଟିଏ ଅଛି। ଦିନ ସାରା ବୁଲିଲା, ଅଧା ପାଠ କରିକି ଆଉ ଅଧା ପାଠ ରଖିଦେଲା। ଯଦି ତୁ ଅଧା ପାଠ ପୁରା କରିଦେଇଥାନ୍ତେ, ଏବେ ତ ଆମେ ଯାଇଥାନ୍ତେ। ଅଧା କରିକି ଅଧା ରଖିଲା। ଦେଖ ଯେ କେମିତି ତେଲୁଗୁ ପାଠ ପଢୁଛି, ଆମେ କିଛି ତାର ଗାଣ୍ଡି ମୁଣ୍ଡ ପାଉନା। ତେଲୁଗୁ ଆମକୁ ଛେନାଗୁଡ଼ ଜଣା ଅଛି। ତେଲୁଗୁ ସେ ଲେଖୁଛି, ଦେଖ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେଲୁଗୁ ଅକ୍ଷର ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ହ୍ୟାଣ୍ଡ ରାଇଟିଂ ଭଲ କରିକି ଲେଖ ବାବା। ଦେଖୁଛୁ ନା, ସଇଲା? ହେଇଗଲା। କେତେ ଅଛି ଆଉ ଦେଖ, ସରିଗଲାଣି ନା କଣ? ହାତ ଫାତ ବଥା ହେଇଗଲାଣି ନା କଣ? ଏ ଦେଖ, କେମିତି ଶୋଇ ଯାଉଛି। ହ୍ୟାଲୋ, କୁଆଡ଼େ? କୁଆଡ଼େ ଯାଇଥିଲ କି? କାଇଁ? କହୁଛି ବରଯାତ୍ରୀ ଯିବ, କହୁଛି ବରଯାତ୍ରୀ ନା କଣ? ହଉ, ତାହେଲେ ଆମେ ବାହାରୁଛୁ। ଆଉ ଆମ ମୋବାଇଲଟା ଆଜି କାହିଁକି ପ୍ରୋବ୍ଲେମ ଦେଖାଉଛି ସାଉଣ୍ଡ। ହଁ, ଏ ବାହାଘର କେମିତି ହେଇଥାନ୍ତା ବାପା? ଆସ ଆସ ଆସ୍ତେ, ଧୀରେ ଧୀରେ। ଏଗୁଡ଼ା ରସଗୋଲା ଶିରା ନା ଗାଡ଼ି ମୁଣ୍ଡି ମୁଣ୍ଡିଆ ମାର। ହେଲା ହେଲା। ଏଇ ଦୁନିଆ। ଉଠ। ଏଇଠି ବସ। ଫୁଲ ଫୁଲ, ଜାଣିଛ, ତମେ ମୋତେ ବାହା ହେବାକୁ ରାଜି ନ ହେଇଥିଲେ ଆମେ ସବୁ ରେଡି ହେଇଗଲୁ, ବର୍ତ୍ତମାନ ଚାଲ ଯିବା। ସମସ୍ତେ ରେଡି ହେଇଗଲା ନା? ହଁ। ହଁ, ଯିବା। କୋଉଠି ଯିବା? କୋଉଠି ଯିବା? କୁଆଡେ ଯିବୁ ବୋଲ ଦେଖ। କୁହାଯିବନି, ସସ୍ପେନ୍ସ। ଯାଇକି ତାଙ୍କ ଘରେ ପହଞ୍ଚିଲେ ଆପଣ ମାନେ ସମସ୍ତେ ଜାଣିବେ ଆମେ କୋଉଠିକି ଯାଉଛୁ। ଦେଖନି ମୋ ଘଣ୍ଟା କେମିତି ହେଇଛି। ଯେ ଆମେ କେମିତି ଯାଉଛୁ, କୋଉ ପଟେ ଦେଇ ଯାଉଛୁ, ଆପଣ ମାନେ ସବୁ ଦେଖିବେ। ଦେନ ଘଣ୍ଟା ଆସ୍, ତା ଘଣ୍ଟା ଜଳୁଛି, ଦେଖେଇ ଦଉଛି ସେ। ଦେଖନ୍ତୁ, ତା ଘଣ୍ଟା ଜଳୁଛି। ଘଣ୍ଟାଟା କେମିତି ଲାଗୁଛି, ଆପଣ ମାନେ କହିବେ। କାହିଁକି, ଲାଇଟ୍ ଜଳୁଥିଲା ବା। ଲାଇଟ୍ ଏଇମିତି ଜଳିବ। ତା ଲାଇଟ୍ ଜଳା ଘଣ୍ଟା। ଚलो। ଏ ତ ଚାବି ତ ଚାବି ପକ କର, ଲାଇଟ୍ ବନ୍ଦ କର। ଲାଇଟ୍ ବନ୍ଦ ହେଲା, ଫ୍ୟାନ୍ ବି ବନ୍ଦ ହେଲା, ଚલો। ଏଇନେ ଚାବି। କୋଉ ଚପଲଟା ପିନ୍ଧିବା ମା? କୋଉ ଚପଲଟା ପିନ୍ଧିବା? ପଡିଗଲା ତାଲା, ସମସ୍ତେ ଏବେ ଚାଲ। ଆମ ଗାଡି ପୁରା ଏବେ ରେଡି ହେଇଗଲା, ଚାଲ ଯିବା ଆମେ ଏବେ ସବୁ। ଯାଉଛି ମୁଁ ଏଇଠି ଟିକେ ଲାଇଟ୍ ଜଳାଇ ଦେଇଛି ଦେଖାଉଛି। ଚାଲିଲୁ ଆମେ। ଆମେ ରୋଡରେ ଚାଲିଲୁ। ସେଠି ଅନ୍ଧାର ଥିଲା ବୋଲି କିଛି ଦେଖା ହଉନି, ବନ୍ଦ କରାହେଇଥିଲା। ହଁ, ସେଠି ଅନ୍ଧାର ଥିଲା ନା, ସେଥିପାଇଁ କିଛି ଦେଖା ଯାଉଥିଲାନି। ମୁଁ ସେଥିପାଇଁ ରୋଡକୁ ଆସିଲା ପରେ ବର୍ତ୍ତମାନ ଲାଇଟ୍ ଦେଲୁ। ଆପଣମାନେ ଦେଖନ୍ତୁ ଆମେ କୋଉଠିକି ଯାଉଛୁ। ଜାହିରାବାଦ ରୋଡ କେମିତି ହେଇଛି, ୟା ପରେ କେମିତି ଆସିବ ଆପଣମାନେ ବି ଦେଖିବେ। କୋଉଠୁ ତାର ଆସିଛି କଣ କିଏ ଜାଣିଛି। ଆମେ ଏଠି ଲୁଗା ନେଇଥିଲୁ ଚନ୍ଦନ ବ୍ରଦର୍ସ। ଆମର ଫେଭରେଟ ପାଣିପୁରୀ ଦୋକାନ ପାଖରେ ଆମେ ପହଞ୍ଚି ଗଲୁ। ଆಯ್ୟୋ, ଦୋକାନ ବନ୍ଦ। ବନ୍ଦ, ବର୍ଷା ପାଇଁ ଦୋକାନ ଆଜି ଖୋଲି ନାହିଁ। କଣ କରିବା, ବସ ବେକାର ହେଇଗଲା। ବନ୍ଦ କରିଦେଇଛି। ଏଇଠି ସବୁବେଳେ ବେକାର ପାଣି ହେଇଗଲା। ନେଇକି ଏଇଠି ପାଣିପୁରୀ ଖାଉ, ଏଇଠି ନେଇକି ଯାଉ, ବଢିଆ ଦିଏ। ଏଠି ଗୋଟେ ମାରଡ଼ି କରେ, ବନ୍ଦ କରିଦେଇଛି। ଆଉ କଣ କରିବା? କଣ କରିବା ଜାନି, ମୁଁ ଟିକେ ପାଣିପୁରୀ ଖାଇଥାନ୍ତି। ହଉ ଚାଲ, ଗଲୁ? ଆଉ କିଛି କଣ ଖାଇବା? ପାଣିପୁରୀ ଖାଇବା। ହଉ ତାହେଲେ। ଚାଲ ଏବେ ଯିବା। ମାଲୋ ବୋପାଲୋ। ଏଠି କି ରୁଟ୍ ଥିଲା, ଏଠି ବର୍ତ୍ତମାନ କି ରୁଟ୍ ଆସିଗଲା। କଣ ଭାବୁଛୁ ବସିକି? କଣ କରିବୁ? ମଜା। କାହା ସହିତ ଯାଇ ପହଞ୍ଚିନେ? ଆଚ୍ଛା, ଜାହିରାବାଦର ରାସ୍ତା ଆରମ୍ଭ ହେଇଗଲା, ଆପଣମାନେ ଦେଖନ୍ତୁ। ଏଠି ହେଲା ମାଛ ମାର୍କେଟ, ଏପଟର ପରିବା। ଛି, ରାସ୍ତା। ଥୁ ଥୁ ଛି ଥୁ ଥୁ ଛି। ଏଇଟା ତାଙ୍କର ଏପଟେ ସବୁ ପରିବା ମାର୍କେଟ। ଗୁଡାଉନ, ଏଇଟା ଗୁଡାଉନ। ଗୋଡାଉନ ସବୁର। ଗୁଡାଉନ ଲୋକ ନାହିଁ। ଗୁଡାଉନ ସକାଳୁ ଖୋଲିବ 5ଟା ରାତିରୁ, 7ଟା ବେଳକୁ ବନ୍ଦ ହେଇଯିବ ପୁରା ଗୁଡାଉନ ଏଇଟା। ଓହୋ, ସକାଳ 5ଟାରୁ ଖୋଲିବ, 7ଟା ବେଳକୁ ବନ୍ଦ ହେଇଯିବ। ଗାଁର ବି ଏମିତି ରାସ୍ତା ଥିବନି, କୋଉଠି ବି ନଥିବ, ମତେ କାହିଁ ଲାଗୁନି। ପୁରା ଲାଲ ମାଟି ଏଠିକାର ଟୋଟାଲ। ମାନେ ଏତେ କଦୁର୍ଯ୍ୟ ରାସ୍ତା ଯେ ନ କହିବାର କଥା। ଆଉ ବିଲ୍ଡିଂ ଗୋଟେ ଗୋଟେ 5 ତାଲା 6 ତାଲା 10 ତାଲା କରିଥିବେ। ଘର କରିଦଉଛନ୍ତି କିନ୍ତୁ ନିଜ ରାସ୍ତାଟା ଗୋଟେ ଠିକ କରୁନାହାନ୍ତି। ଇଏ ହେଲା ଜାହିରାବାଦର ସ୍ପେଶାଲ ରୋଡ। ରୋଡ ଗୁଡ଼ା ଦେଖ, ତାପରେ ଏ ବିଲ୍ଡିଂ ଗୁଡ଼ା ଦେଖ, ଏଇଭଳିଆ ବିଲ୍ଡିଂ ଅଛି କିନ୍ତୁ ରାସ୍ତା ଗୁଡ଼ା କେମିତିଆ ହେଇଛି ଦେଖନ୍ତୁ। ଆମେ ଆସି ପହଞ୍ଚିଗଲୁ ତାଙ୍କ ରୁମ୍ ପାଖରେ, ଗେଟ୍ ସାମ୍ନାରେ ବର୍ତ୍ତମାନ ଅଛୁ। ଚାଲ। ବାବାର କି ଖୁସି, ଖେଳିବ ମସ୍ତି କରିବ ପୁଅ ସହିତ, ସେ ପୁରା ଖୁସି ହେଇକି ଚାଲିଛି ଆଉ ଆଗେ ଆଗେ ଚାଲିଛି। ନଜର କଟେଇଦେବି ତାହେଲେ। ନଜର ନା କେନ ବୋଲି ଲଗେଇଛ ନା କଣ ଲେମ୍ବୁ? ଆଜି ସେ ଲୁଚି ଯାଉଛି। ହଁ, କହିଲି ଫାଷ୍ଟ ଫାଷ୍ଟ ଲୁଚିବ ଆଉ। ଏଇ ଗୋଟେ ଦେଖ ବଡ ମଣିଷ। ଆସି ପହଞ୍ଚିଗଲୁ। ଏଇ ଅନା ଟିକେ ଏଇଠି, ଏଇ ଗୋଟେ ବଡ ମଣିଷ। କଦଳୀ ସିଝେଇକି ଚକଡୁଛି। ଏଟା ପୁଅର ସ୍ପେଶାଲ ଖାଦ୍ୟ, କୁନି ପୁଅର। କିଏ ଖାଇବ? କୁନି ପୁଅ ଖାଇବ, ଆଉ କିଏ ଖାଇବ? ମୁଁ କହିଲି ତା ମା ଖାଇବ କଣ ବୋଧେ। ଆଉ କଦଳୀ? ଛୋଟ ପିଲା କିଏ? କଦଳୀ ସାଙ୍ଗରେ କଣ କରୁଛି? ଛୋଟ ପିଲାଟା ଯିଏ ସେଇ ଖାଇବ ଆଉ। କଦଳୀ ନୁହେଁ, କଦଳୀ। ଚୁଡା। ହଁ, କଦଳୀ। କଦଳୀ ଚୁଡା କ୍ଷୀରର ଇଏ କରି। ଏ ଗୋଟା ଗୋଟା ରହିଲା ନା ଦୁଷ୍ଟ ହଉଛି, ଖାଇପାରୁନି, ସେଥିପାଇଁ ଏମିତି କରାହେଇ ଦିଆ ସେ ହଉଛି। ପୁରା ପ୍ଲେନ୍, ତାର ଟିକେ ବି ଖଦଡିଆ ରହିବନି। ପିଲାଟା ଆଉ କଣ କରିବା, ସେ ଖାଇପାରୁନି ଆଉ ସେଥିପାଇଁ ତାର ଏମିତି ଖାଇବା। କଣ କରୁଛ ବାପ ପୁଅ? ପୁରା ମସ୍ତି କରୁଛ କଣ? ଓଇ, ତୁ କଣ ମତେ ଚିହ୍ନି ପାରୁନୁ? କେତେ ଚିକେ ଆସିଲେ ଚିହ୍ନିବୁ? ହାଏ କେତେ, ହାଏ। ଏଇ ଏଇ ଅଂଶୁ, ହାଇ। ଆ, ଏଇଠି ଅନେଇ କରୁନୁ। ତୁ ମୁଁ କଣ ଦିଏ, ପ୍ରତ୍ୟେକ ଦିନ ତୋ ପାଖକୁ ଆସିବି ନା କଣ ମତେ ଚିହ୍ନିବି ବୋଲି? ଅଂଶୁ। ଆଜି ପାଇଁ ଏଇ ଭିଡ଼ିଓରେ ଏଇଠି ରହିଲୁ। ଆଉ ଏକ ଭିଡ଼ିଓରେ ଆମେ ଆପଣମାନଙ୍କୁ ଦେଖିବୁ ଆମେ କେମିତି ମଜାମସ୍ତି କଲୁ, କ'ଣ ଖାଇଲୁ, ଘରକୁ ଗଲୁ କି ଏଠି ରହିଲୁ। ଆଜି ପାଇଁ ରହିଲି, ବାଏ ବାଏ।